ଭର୍ସେସ୍ ରବୀନ୍ଦ୍ର ଜେନା। ବାଲେଶ୍ୱର ବିଜେଡିରେ ଫାଟ, ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା। ବାଲେଶ୍ୱରରେ ବିଜୁ ଜନତା ଦଳରେ ଗୋଷ୍ଠୀ ବିବାଦକୁ ନେଇ ଚାଲିଛି ପ୍ରତିଯୋଗିତା। ବିଭିନ୍ନ ସମୟରେ ଦଳର ଦୁଇଟି ଗୋଷ୍ଠୀ ପୃଥକ ପୃଥକ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଏବେ ସେମାନଙ୍କ ବିବାଦ ପାଦେ ଆଗକୁ ଯାଇଥିବା ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ପୃଥକ ଭାବେ ବାଲେଶ୍ୱର ସହରର ଦୁଇଟି ସ୍ଥାନରେ ତିଳତର୍ପଣ କରିବା ବାଲେଶ୍ୱର ବିଜେଡିରେ ଥିବା ଫାଟ ଜଳ ଜଳ ଦେଖାଯାଉଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଓ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଥିବା ଗୋଷ୍ଠୀ ବିବାଦ କ୍ରମଶଃ ଉଗ୍ର ହୋଇଥିବା ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ବର୍ଷ ବୁଢ଼ାବଳଙ୍କ ନଦୀର ବାଲିଘାଟଠାରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧରେ ତିଳତର୍ପଣ କରାଯାଏ। ପୂର୍ବ ବର୍ଷମାନଙ୍କରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏହାର ନେତୃତ୍ୱ ନେଉଥିଲେ, ମାତ୍ର ଚଳିତ ବର୍ଷ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ବାଲିଘାଟଠାରେ ତିଳତର୍ପଣ ଆୟୋଜନ ହୋଇଥିବା ବେଳେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ପକ୍ଷରୁ ନୁଣିଆ ଯୋଡ଼ିଠାରେ ସମାନ୍ତରାଳ ଭାବରେ ତିଳତର୍ପଣ କାର୍ଯ୍ୟକ୍ରମ ସହ ଶକ୍ତି ପ୍ରଦର୍ଶନ ପାଇଁ ଉଦ୍ୟମ କରାଯାଇଥିଲା। ଯଦିଓ ଏହି କାର୍ଯ୍ୟକ୍ରମରେ ଶ୍ରୀ ଜେନା ଉପସ୍ଥିତ ନଥିଲେ, ତାଙ୍କ ଅନୁପସ୍ଥିତିରେ ଗୋଷ୍ଠୀର ମଙ୍ଗ ଧରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲା ପଟ୍ଟନାୟକ। ତେବେ ସଦର ଏମ୍ଏଲ୍ଏ କହିଛନ୍ତି ଯେ ପୃଥକ ପୃଥକ ହେଉ, ଯେତେ କାର୍ଯ୍ୟକ୍ରମ ହେବ ଦଳର ସେତେ ପ୍ରଚାର ହେବ, ସେଥିରେ କିଛି ଅସୁବିଧା ନାହିଁ। ଜିଲ୍ଲା ସଭାପତି ନାହାନ୍ତି, ଆଜି ବାଲେଶ୍ୱର ନାହାନ୍ତି, ତେଣୁ ଆଜି ଆମର ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ସେଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ଏଠି ତିଳତର୍ପଣ କରାହେଲା। ଦଳର ନିର୍ଦ୍ଦେଶ ଯେଉଁଭଳିଆ ଅଛି ସେଭଳିଆ କାର୍ଯ୍ୟକ୍ରମ କରାହେଉଛି। ବିଜୁ ପଟ୍ଟନାୟକ ସମସ୍ତଙ୍କର, ବିଜୁ ପଟ୍ଟନାୟକ କାହାରି ଜଣଙ୍କର ପର୍ସନାଲ୍ ସମ୍ପତ୍ତି ନୁହେଁ, ବିଜୁ ପଟ୍ଟନାୟକ ସମସ୍ତଙ୍କର ଦଳର ନିର୍ଦ୍ଦେଶ ଅଛି, ଚାରିଆଡ଼େ କରାହେଉଛି, ଖାଲି ଏଇଠି କରାହେଉନି, ସବୁ ନିର୍ବାଚନ ମଣ୍ଡଳୀରେ ତିନିଟା ଚାରିଟା ପାଞ୍ଚଟା ଜାଗାରେ କରାହେଉଛି, ସବୁ ପଞ୍ଚାୟତରେ ବି କରାହେଉଛି। ତେଣୁ ଏଠି ମ୍ୟୁନିସିପାଲିଟି ତରଫରୁ କରାହେଉଛି, ବିଧାୟକ ଗୁଡ଼ି କରୁଛନ୍ତି, ବିଧାୟକ ନିମନ୍ତ୍ରଣ କରାହେଇଛି ଏଠିକି। ଗୋଷ୍ଠୀ କନ୍ଦଳ ସମସ୍ତଙ୍କର, ମୋର ତ ମୋ ସାନ ଭାଇ ସାଙ୍ଗର ଆମ ଘର ଭିତରେ ବି ପାଟିତୁଣ୍ଡ କେତେବେଳେ ହେଉଛି, ତାହେଲେ ଗୋଷ୍ଠୀ କନ୍ଦଳ ରହିବ। ପ୍ରବାଦ ପୁରୁଷ ତଥା ବିଶିଷ୍ଟ ଜନନାୟକ ଏବଂ ଓଡ଼ିଶାର ଭୂମିପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କର ଆଜି 26ତମ ତିରୋଧାନ ଦିବସ। ଏ ଦିବସକୁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଅତ୍ୟନ୍ତ ଭାବନାତ୍ମକ ସହିତ ପାଳନ କରିଆସିଛି ଏବଂ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଳନ କରିଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ଆମର ପ୍ରିୟ ଜିଲ୍ଲା ସଭାପତି ଅଛନ୍ତି, ସେ ଜଣେ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। ଦଳର କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ ଅଛି, ତ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆମେ ବାଲିଘାଟରେ କାର୍ଯ୍ୟକ୍ରମ କଲୁ, ସେ ଅନ୍ୟ ଜାଗାରେ କାର୍ଯ୍ୟକ୍ରମ ଚାହୁଁଛୁ, ଆମେ ଚାହୁଁଛୁ ସମୟ ସୀମା ଭିତରେ ସମସ୍ତଙ୍କ ସହଯୋଗରେ ସବୁକିଛି କାର୍ଯ୍ୟକ୍ରମ ଦଳ ଯେଉଁ ଦେଇଛି ସେ ସମ୍ପନ୍ନ ହେବା ଆବଶ୍ୟକ ଅଛି। ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ଶୃଙ୍ଖଳିତ ଦଳ, ଏଠି କୌଣସି ପ୍ରକାର ବାଦ ବିବାଦର କ୍ୱେଶ୍ଚିନ୍ ନାହିଁ, ଏଠି ସମସ୍ତେ ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛନ୍ତି। 2020 ପୂର୍ବରୁ ଦଳରେ ସେତେ ମାତ୍ରାରେ ଗୋଷ୍ଠୀ ବିବାଦ ନଥିଲା। ଉପନିର୍ବାଚନରେ ସ୍ୱରୂପ ଦାସ ବିଧାୟକ ହେବା ପରେ ସବୁକିଛି ବଦଳି ଯାଇଥିଲା। ଦଳର ପ୍ରତ୍ୟେକ କାର୍ଯ୍ୟରେ ବିଧାୟକଙ୍କ ନେତୃତ୍ୱ ନେବା, ଜିଲ୍ଲା ସଭାପତିଙ୍କ ପତିଆରା ନଷ୍ଟ କରିବା ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତିଙ୍କ ବହୁ ଅନୁଗତ ମଧ୍ୟ ବିଧାୟକଙ୍କ ଶିବିରରେ ଯୋଗ ଦେଇଥିଲେ, ସେଇଠୁ ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଏ। ଆମେ ଆଜି ସ୍ୱରୂପ ଦାସ ବିଧାୟକ ଅଛନ୍ତି, ପୂର୍ବରୁ ଯିଏ ବି ବିଧାୟକ ଥିଲେ ବିଧାୟକଙ୍କ ନେତୃତ୍ୱର କାର୍ଯ୍ୟକ୍ରମ ତାଙ୍କ ନିର୍ବାଚନ ମଣ୍ଡଳୀ ହୁଏ, ବିଧାୟକ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ଆସୁ, କାର୍ଯ୍ୟକ୍ରମ ଯୋଗ ଦେଉ। ବାଦ ବିବାଦ କାହା ସାଙ୍ଗରେ ଅଛି ଆମେ ତ ଜାଣିନୁ, କାହା ସାଙ୍ଗରେ ବିବାଦ ଅଛି, ଆମ ବିଧାୟକ ଏକ ଅଛନ୍ତି, କର୍ମୀମାନେ ଏକ ଅଛନ୍ତି, ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ, କିଏ ବିବାଦ କଲା ତା ସାଙ୍ଗରେ କିଛି ମତଲବ ନାହିଁ। ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କ ଦଳ, ସିଏ ହେଉଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ ସବୁ ହେଉଛି ଗୋଟିଏ ଗୋଷ୍ଠୀ, ଗୋଷ୍ଠୀ କିଏ କରୁଥିବେ ଅନ୍ୟମାନେ କରୁଥିବେ, ଏଠି କୌଣସି ଗୋଷ୍ଠୀ ନାହିଁ, କୌଣସି ବାଦ ବିବାଦ ନାହିଁ, କିଏ କେଉଁଠି ପାଳନ କଲା ସେଇଟା ବଡ଼ କଥା ନୁହେଁ, ସମସ୍ତେ ଆମେ ମିଶିକି ପାଳନ କରିବା। ନା ନା, ସେସବୁ ନାହିଁ, ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଉପସ୍ଥିତ ନାହାନ୍ତି, ସେଇଟା ଅଲଗା ପାଳନ କରିବାର କଥା, କିଛି ନାହିଁ, ଆଜି ଉପସ୍ଥିତ ନାହାନ୍ତି ଏଠି, କିଛି ନାହିଁ, ପଡ଼ୁଛି ସମସ୍ତଙ୍କର ପଡ଼ୁଛି, ଏଇଟା ଆପଣଙ୍କୁ ଜଣାପଡ଼ୁନି, ସମସ୍ତଙ୍କୁ ସମସ୍ତଙ୍କ ସହିତ ପଡ଼ୁଛି। ବାଲେଶ୍ୱରରେ ବିଜେଡି ସଭାପତି ଓ ସଦର ବିଧାୟକଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ଓ ପ୍ରତିଯୋଗିତାର ଫାଇଦା ଆଗାମୀ ଦିନରେ କିଏ ନେବ ତାହା ସମୟ କହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।